ଏମ୍ସିଏଲ୍ ପକ୍ଷରୁ କ୍ଷତିଗ୍ରସ୍ତଙ୍କ ନିଯୁକ୍ତି ଦାବି ପାଇଁ ଟାଳଟୁଳ ନୀତି ଅବଲମ୍ବନ କରି ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀ ନିରବତା ନେଇ ଗର୍ଜିଛନ୍ତି ଆନ୍ଦୋଳନକାରୀ। ନିଯୁକ୍ତି ଦାବି ପୂରଣ ନକଲେ ଆଗାମୀ 19 ଡିସେମ୍ବରରୁ ଏମ୍ସିଏଲ୍ର ପୁନର୍ବସତି ଓ ଥଇଥାନ କାର୍ଯ୍ୟକୁ ବିରୋଧ କରି ଏକ ଲିଖିତ ଅଭିଯୋଗ ଅନୁଗୁଳ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଆର୍ଡିସି, ସମ୍ବଲପୁର, ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସଚିବ, ସିଏମ୍ଡି, ଏମ୍ସିଏଲ୍, ଅନୁଗୁଳ ଏସ୍ପି, ତାଳଚେର ଉପଜିଲ୍ଲାପାଳ, ଭୂ ଅର୍ଜନ ଅଧିକାରୀ, ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ଅବଗତ କରିଥିବା ଆନ୍ଦୋଳନକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଆମର ଏମ୍ସିଏଲ୍ ଆମ 25 ପରିବାରକୁ କୌଣସି ବ୍ୟବସ୍ଥା କିଛି କରିନାହିଁ, ଚାକିରିର ବ୍ୟବସ୍ଥା। ତେଣୁ ଆମେ ଏଠି ଆଜିକି 65 ଦିନ ହେଲାଣି ବସି ରହିଛୁ। ଆମେ ଦାବି ରଖିଛୁ, ଯଦି ପ୍ରଶାସନ ଆମର କୌଣସି ପଦକ୍ଷେପ ନ ନେବେ ତାହେଲେ ଆମେ ଯେତି 25 ପରିବାର ଯେଉଁ ବସି ରହିଛୁ, ଆମେ ରାଜରାସ୍ତାକୁ ଯେହେତୁ ଆମେ ଲେଡ଼ିଜ୍ ମାନେ ଓହ୍ଲେଇ ସାରିଲୁଣି, ଆମେ ତାଙ୍କ ସହିତ ବି ମଧ୍ୟ ମୁକାବିଲା କରିବା ପାଇଁ ବି ପଛେଇବୁ ନାହିଁ। ତେଣୁ ଆମେ ଏମ୍ସିଏଲ୍ ସାଙ୍ଗରେ ଏଥର ରୀତିମତ ଲଢ଼େଇ ଚାଲିବ ଆମର। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ ପଥରମୁଣ୍ଡା ଗ୍ରାମର ଶତକଡ଼ା 87% ଜମିଜମା 2 ପର୍ଯ୍ୟାୟରେ କଣିହା ଖାଦାନ ପକ୍ଷରୁ ଅଧିଗ୍ରହଣ କରାଯାଇଛି। 1995 ପ୍ରଥମ ପର୍ଯ୍ୟାୟ ଅଧିଗ୍ରହଣ କରିଥିବା ବେଳେ 2006 ଦ୍ୱିତୀୟ ପର୍ଯ୍ୟାୟ ଜମିଜମା ଅଧିଗ୍ରହଣ କରିଛି। ସମ୍ବଳ କହିଲେ ଚାଷ ଜମି ଛଡ଼ା ଅନ୍ୟ କିଛି ନାହିଁ। ଏହି ଭିଟାମାଟିରେ ପୂର୍ବପୁରୁଷରୁ ଚାଷ ହିଁ ଏକମାତ୍ର ବୃତ୍ତିରେ ଚଳିଆସୁଥିଲୁ। 10ମ-11ମ ଆର୍ପିଡିଏସ୍ ବୈଠକରେ ପଥରମୁଣ୍ଡା ଗ୍ରାମବାସୀଙ୍କୁ ସ୍ପେଶାଲ ଜମି ଅଧିଗ୍ରହଣ କରି ସ୍ୱତନ୍ତ୍ର ମାନ୍ୟତା ଦେଇ ସମସ୍ତ ପରିବାରକୁ ନିଯୁକ୍ତି ଓ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ଏସବୁ ପ୍ରତିଶ୍ରୁତି ଭୁଲିଯାଇଛି ଏମ୍ସିଏଲ୍। ଗ୍ରାମର ଶତକଡ଼ା 67% ଜମିଜମା ଅଧିଗ୍ରହଣ କରିଥିବା ପରିବାରକୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲା ବେଳେ 25% କ୍ଷତିଗ୍ରସ୍ତ ପରିବାରକୁ ବାଦ ଦେଇଛି, କାରଣ ସେମାନଙ୍କର 67%ରୁ କମ୍ ଜମି ଅଧିଗ୍ରହଣ ହୋଇଛି। ଅନ୍ୟପକ୍ଷରେ ତାଳଚେର ବ୍ଲକର ହିଲୋଇ ଓ ଏକଟାଳ ନିୟମକୁ ଲାଗୁ କରାଗଲେ ନିଯୁକ୍ତିରୁ ବଞ୍ଚିତ ହେଉଥିବା 25 କ୍ଷତିଗ୍ରସ୍ତ ପରିବାରକୁ ନିଯୁକ୍ତି ମିଳିପାରିବ, କାରଣ ଏମ୍ସିଏଲ୍ ଅଧିଗ୍ରହଣ ନିୟମ ଯଦି 33% ଜମି ଅଧିଗ୍ରହଣ ପରେ ହିଲୋଇ ଓ ଏକଟାଳ ଗ୍ରାମକୁ ନିଯୁକ୍ତି ସୁଯୋଗ ମିଳିଛି, ଆମକୁ ମଧ୍ୟ ସେହି ନିୟମ ଆଧାରରେ ନିଯୁକ୍ତି ଦିଆଯାଉ ବୋଲି ଜିଦ୍ରେ ଅଟଳ ଆନ୍ଦୋଳନରତ 25 କ୍ଷତିଗ୍ରସ୍ତ ପରିବାର। ଆମର ମାତୃକୁ ଭାବ କହିଲେ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଜମି ଏମ୍ସିଏଲ୍ ନେଇସାରିଛି, ଆମେ 25 ପରିବାର ସେଥିରୁ ବଞ୍ଚିତ ଅଛୁ। ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଏମ୍ସିଏଲ୍ କର୍ତ୍ତୃପକ୍ଷ ଆମର କଥା ବୁଝୁନାହାନ୍ତି। ଆମେ 65 ଦିନ ହେଲା ନା ଷ୍ଟ୍ରାଇକ୍ରେ ବସିଛୁ, ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ ଷ୍ଟ୍ରାଇକ୍ ଚାଲି ରହିବ। କ'ଣ ଦାବି କରିବେ? ଆମର ଚାକିରି ମୁଖ୍ୟ ପ୍ରସଙ୍ଗ ହେଉଛି ଚାକିରି, ଆମର ଜୀବିକା ପଳେଇ ଯାଇଛି, ଜୀବନ ରଖିକି କ'ଣ କରିବୁ? ଆମର ତ ଗୋଟିଏ ମୁଦା ରହିଛି ଯେ ଆମେ ଯେପର୍ଯ୍ୟନ୍ତ ଚାକିରି ନ ପାଇବୁ ଏମ୍ସିଏଲ୍କୁ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। ଆଜିକୁ ଏ ଆନ୍ଦୋଳନ 65 ଦିନରେ ପହଞ୍ଚିଲା। ମୁଖ୍ୟ ସମସ୍ୟା ହେଲା ଯେଉଁ 25 କ୍ଷତିଗ୍ରସ୍ତ ପରିବାର ଚାକିରିରୁ ଆମେ ବଞ୍ଚିତ ଅଛୁ, ଏବଂ 10ମ-11ମ ଆର୍ପିଡିଏସ୍ ମୁତାବକ ପଥରମୁଣ୍ଡା ଗ୍ରାମର ସମସ୍ତ 18 ବର୍ଷର ଉର୍ଦ୍ଧ୍ୱ ପରିବାରକୁ ଚାକିରି ଦେବା ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ ଏମ୍ସିଏଲ୍ର ଯେଉଁ ବୈମାତ୍ରିକ ମନୋଭାବ ଏବଂ ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ 25 କ୍ଷତିଗ୍ରସ୍ତ ପରିବାର ଚାକିରିରୁ ବଞ୍ଚିତ ଅଛନ୍ତି। ଏମ୍ସିଏଲ୍ ବୋର୍ଡ ନିଷ୍ପତ୍ତି କ୍ରମେ ଚାଷ ଜମି 67% ଜମିକୁ ନେଇ ସେ ଆଧାର ବନେଇଛନ୍ତି, କିନ୍ତୁ ସରକାରଙ୍କ ନୀତି ନିୟମକୁ ସେ ଫୁ କରି ଏବଂ ଗାଇଡ଼ଲାଇନ୍କୁ ନ ମାନି ଚାକିରିରୁ 25 ପରିବାରକୁ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ କରିଛନ୍ତି, ଏବଂ ଏଠି ଯେଉଁ ବସ୍ତି ସ୍ଥାପନ ପାଇଁ ଜାଗା ନେଇଛନ୍ତି ସେ ଜମିକୁ ଆମେ ଏମ୍ସିଏଲ୍କୁ ଚେତାବନୀ ଦେଇଛୁ, ଯଦି ୟାକୁ 18 ତାରିଖ ଭିତରେ 25 ପରିବାର ସମସ୍ତଙ୍କୁ ଚାକିରି ଏବଂ ନିଯୁକ୍ତି ଦିଆ ନଯାଏ ତାହେଲେ 19 ତାରିଖଠାରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ବନ୍ଦ କରିବୁ। ଏଣୁ ଚଳିତ ମାସ 18 ସୁଦ୍ଧା ଏମ୍ସିଏଲ୍ ଜମିହରାଙ୍କ ନିଯୁକ୍ତି ଦାବି ସମାଧାନ ନ କଲେ ଆଗାମୀ 19ରୁ ଆନ୍ଦୋଳନ ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ଚେତାଇ ଦେଇଛନ୍ତି। ଏମ୍ସିଏଲ୍ ପ୍ରଶାସନ କେବେ ପଦକ୍ଷେପ ନେବେ, ଜମିହରା 25 ପରିବାରକୁ କେବେ ମିଳିବ ନିଯୁକ୍ତି ତାହା ଦେଖିବାକୁ ବାକି ରହିଛି। ପଥରମୁଣ୍ଡାର 25 ପରିବାର ଭିଟାମାଟି ହରାଇଥିବା ବେଳେ ମିଳିନି ନିଯୁକ୍ତି, ଫଳରେ 65 ଦିନ ହେବ ଆନ୍ଦୋଳନରେ ବସିଥିବା ବେଳେ ଆମେ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ
ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ନ ମିଳିବା ପରେ ଯୋଗାଯୋଗ କଲୁ ତାଳଚେରର ଉପଜିଲ୍ଲାପାଳଙ୍କ ସହିତ। ଉପଜିଲ୍ଲାପାଳ କହିଛନ୍ତି ଏହାର ବୈଠକ ହେଲେ, ନିଷ୍ପତ୍ତି ହେଲେ ମିଳିପାରେ ନିଯୁକ୍ତି। କେବେ ମିଳିବ ନିଯୁକ୍ତି ତାହା ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଇରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।